ଆପଣ ଜାଣୁଥିବେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେଟା ଆଜି ସକାଳ ପ୍ରାୟ 9ଟା ବେଳର ଘଟଣା ହେବ। 4ଟି ଗାଡ଼ି ଥିଲା, ଗୋଟେ XUV ଥିଲା, ଗୋଟେ କ୍ରେଟା ଗାଡ଼ି ଥିଲା, ଗୋଟେ ଟାଟା ସଫାରି ଥିଲା, ଗୋଟେ I-20 ଭେହିକିଲ୍ ଥିଲା। 4ଟି ଗାଡ଼ିରେ କିଛି ଯୁବକ ସେ ଗାଡ଼ିରେ ବିଗ୍ ବଜାର ଛକରୁ ଟୁୱାର୍ଡସ୍ ଶହୀଦ ନଗର ଯାଉଥିଲେ। ସେମାନେ ରାସ୍ତାରେ ଅତ୍ୟନ୍ତ ବିପଜ୍ଜନକ ଭାବରେ ଗାଡ଼ି ଚାଳନା କରୁଥିଲେ, ଯାହାଫଳରେ କି ସାଧାରଣ ଟ୍ରାଫିକ୍ ଯେଉଁମାନେ ଲୋକମାନେ ରାସ୍ତା ୟୁଜ୍ କରୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ। ଆମର ଟ୍ରାଫିକ୍ ପୁଲିସର ଆଦେଶକୁ ନ ମାନି ତାଙ୍କ ଉପରେ ଗାଡ଼ି ମଡ଼େଇବାର ବି ଚେଷ୍ଟା କରିଥିଲେ। ଏହି ସଂକ୍ରାନ୍ତରେ ଆମେ ଖାରବେଳନଗର ଥାନାରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆମେ ସେ 4ଟି ଗାଡ଼ିରୁ 3ଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଗୋଟେ ଗାଡ଼ିର ସନ୍ଧାନରେ ଆମେ ଏବେ ଅଛୁ। ଆଉ 5 ଜଣ ଯୁବକ ଏହି ସଂକ୍ରାନ୍ତରେ ଯେଉଁମାନେ ଏହି କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ଆମର ଫ୍ୟୁଚର ଇନଭେଷ୍ଟିଗେସନ୍ ଚାଲିଛି।